ପିପି କିରେ ତୋ ପାଖରେ କ'ଣ ଗୋଲି ଥିଲା? ଟିକା ଥିଲା କି ନାହିଁ? ଥିଲା ଥିଲା ଟିକା ପକେଇଲୁନି? ଆଉ ମୋ ମୁହଁଟା କ'ଣ ନେଇଛୁ ମାଇଆ କୋଠିକାର? ତତେ ସେମିତି କଥାବାର୍ତ୍ତା କରିବନି କହୁଛି ଆଉ କେମିତି କଥାବାର୍ତ୍ତା କରିବି? ସେଇ ଯୋଗୁଁ ମୁଁ ତମ ବେତନଟା କଥା କୁହ ବୋଲି ତମ ସାଙ୍ଗେ ଖେଳିବାକୁ ବସେ ନା। ହଁ ତତେ ମୁଁ ଡାକୁଥିଲି ତାସ ଖେଳେ, ତୋ ସାଙ୍ଗରେ ନ ଖେଳିଲେ ମୋର ହଜମ ହଉନି। ମାଇକିଆ କୋଠିକାର ସେଇଥିପାଇଁ ବୁଢା ହେଇଗଲୁ, ତତେ କେହି ଝିଅ ଦେଲେ। ଦେଖୁଛ ସେମାନେ ତମ ସାଙ୍ଗରେ ମୁଁ ଖେଳିବି ନାହିଁ। ନ ଖେଳିବୁ ନାହିଁ। ଆରେ ଭାଇନ ଆଜ୍ଞା ତୋ ସ୍ତ୍ରୀ ଭଲ ରନ୍ଧାବଢ଼ା କରୁଛନ୍ତି ରେ। ଆଜ୍ଞା ବଡ଼ି ଚୁରା, ଆମ୍ବ ଚଟୁଣି, ତାପରେ ପୁଣି ମଉରାଳି ମାଛ ଚଡ଼ଚଡ଼ି, ବୁଝିଲୁ ଭାଇନ। ଆଜ୍ଞା ଏସବୁ ଖାଇବାକୁ ଦେଇ ତୋ ସ୍ତ୍ରୀ ମୋ ପିଲାଦିନ ମୋ କଥା ମନେ ପକେଇଦେଲେ। କଥା କ'ଣ କି ବାବୁ, ସିଏ ମୋ ସ୍ତ୍ରୀ। ଆରେ ତୋ ସ୍ତ୍ରୀ ବଡ଼ ସଂସ୍କାରୀ ରେ। ଆଜିକାଲି କେଉଁ ସ୍ତ୍ରୀ ହାତେ ନମ୍ବର ଓଢ଼ଣା ଟାଣି ଏମିତି ଘର କାମ କରୁଛନ୍ତି କହିଲୁ, ବୁଝିଲୁ। ଆମେ ଯେତେବେଳେ ପିଲା ଥିଲୁ ନୂଆ କରି ଆମ ଗାଁକୁ ଆସୁଥିବା ବୋହୂର ମୁହଁ ଦେଖିବା ପାଇଁ ଆମକୁ ବର୍ଷ ବର୍ଷ ଲାଗିଯାଉଥିଲା। ଯାହା ହଉ ତୋ ସ୍ତ୍ରୀ ସେ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। କଥା କ'ଣ କି ବାବୁ, ସେ ମୋ ସ୍ତ୍ରୀ। ଆରେ ତୋ ସ୍ତ୍ରୀ ସାକ୍ଷାତ ଲକ୍ଷ୍ମୀରେ ବାଇନ। ଏ ଦେଖୁନୁ ମୋର ଏ ପୁରୁଣା ଘରକୁ ସେ କେମିତି ସଫା ସୁତରା କରି ରଖିଛନ୍ତି। କାନ୍ଥରେ ଝୁଟି, ଘର ଆଗରେ ପୂର୍ଣ୍ଣ କୁମ୍ଭ। ସତରେ ବାଇନ ତୋ ସ୍ତ୍ରୀ। ମୋ ସ୍ତ୍ରୀ ନୁହଁ ବାବୁ, ନୁହଁ? ସେ ମୋ ନାନୀ। ନାନୀ? ଗିଲ ନାନୀ ବା। ଗିଲ? ଏକା କ୍ଲାସରେ ପିଲା ବେଳେ ପାଠ ପଢୁଥିଲା, ମନେ ନାହିଁ ନା କ'ଣ? ଆରେ ସେ ପୁରା ଶିରାପୁର ଗାଁରେ ବାହା ହେଇଥିଲା। ବାହା ହେଇଥିଲା ବାବୁ, ଗତ ସନ ଭିଣେଇ ଚାଲିଗଲେ ତ ମୋରି ପାଖକୁ ପଳେଇ ଆସିଛି। ଗିଲ ଗିଲ ବାବୁ ବାବୁ ତମେ ତାକୁ ଡାକ ନା ବାବୁ। କାହିଁକି? ସେ ମନା କରୁଛି, ତମ ଆଗକୁ ଆସିବନି କି ତମ ସହିତ କଥା ହବନି। କିରେ କାହିଁକି? ସେ କଥା ମୁଁ କହିପାରିବିନି ବାବୁ, ସିଏ ମତେ ସିଧା ସିଧା କହିଦେଇଛି ଆଗ ହପ୍ତାହକୁ ଆମେ ଆମ ଚାଳିଆକୁ ଚାଲିଯିବୁ। ନାଇଁ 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 ନାଇଁ, ତମେ କୁଆଡ଼େ ଯିବା ଦରକାର ନାହିଁ। ତମେ ସବୁଦିନ ପାଇଁ ଏଇଠି ରହିବ। ଗିଲ ଗିଲ ଏ ଗିଲ। ବାବୁ ତମେ ରୁହ ବାବୁ, ମୁଁ ହେଲେ ଡାକି ଦଉଛି। ହଉ ଡାକ। ନାନୀ, ଏ ନାନୀ, ନାନୀ ଲୋ। କ'ଣ ହେଲା? କାହିଁ ପାଟି କରୁଛୁ? ତୁ ଘରଟା ଭିତରେ କ'ଣ କରୁଛୁ ଯେ ଶୁଣେ? ବାବୁ ଏତେ ସ୍ନେହରେ ଡାକୁଛନ୍ତି, ତତେ କ'ଣ ଶୁଭା ଯାଉନି? ତୁ ତ ବାବୁଙ୍କୁ କହିଦେ, ଦୟାକରି ସେ ମୋ ସହିତ। ଗିଲ, ଆରେ ତୁ ମତେ ବାବୁ ବୋଲି କ'ଣ କହୁଛୁ? ମୁଁ ପୁରା ତ ପିଲାଦିନର ସାଙ୍ଗ ବାପୁନ। ଆଜିଠୁ ତୁ ମତେ ବାବୁ ବୋଲି ନ କହି ବାପୁନ ବୋଲି କହିବୁ। ସେ ଉଣା ଖୋଲ ଏଠିକି ଆ। ନାଇଁ ବାବୁ, ଏଇ 50 ବର୍ଷ ଭିତରେ ତମ ମୋ ଭିତରେ ସମୟରେ ବଢିଲା ନଈଟେ ବହି ଯାଇଛି। ମୁଁ ଏ କୂଳ ଛାଡ଼ି ଆର କୂଳକୁ ଯାଇପାରିବିନି ବାବୁ। ଅବଶ୍ୟ ସମୟର ବଢିଲା ନଈକୁ ଆମେ ଲଙ୍ଘି ପାରିବାନି ରେ ଗିଲ। ହେଲେ ସେ ନଈ ଆମର ବନ୍ଧୁତାର ପାହାଡ଼କୁ କେବେ ହେଲେ ଭସେଇ ନେଇ ପାରିବନି। ବାବୁ ନା ବାବୁ ନୁହଁ, ବାବୁ ନୁହଁ। ଆଜିଠୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏଠି ରହିବି ତୁ ମତେ ବାପୁନ ବୋଲି କହିବୁ। ନାଇଁ ବାବୁ, ତମେ ଯୋଉଠି ଅଛ ସେଇଠି ଥାଅ, ଆଉ ମୁଁ ଯୋଉଠି ଅଛି ସେଇଠି ରହିବି। ମୁଁ ତମକୁ ହାତ ଯୋଡୁଛି ବାବୁ, ତମେ ମୋ ସହିତ ଜମା କଥା ହୁଅନି, ଜମା ନୁହଁ। ରହ, ଅଙ୍କା ବଙ୍କା ନଈ, ସେ ନଈରେ ତତଲା ବାଲି। ଆରେ ସାଙ୍ଗ ଆ। ନାଇଁ ବାବୁ, ମୁଁ ସେଇ ବାଲିରେ ଆଉ ତମ ସାଙ୍ଗରେ ଚାଲିପାରିବିନି, ଆଉ ଚାଲିପାରିବିନି। ବାବୁ ନାନୀଟା ବଡ଼ ଜିଦି ଖରିଆ ମଣିଷ ବାବୁ, ସେ ଯାହା ବୁଝିଥିବ ବା ସେଇଆ। ଏଇ ଦେଖୁନା ଭିଣେଇ ଚାଲିଗଲା ପରେ ବୋହୂଟା କ'ଣ ତାକୁ ଅଲକ୍ଷଣୀ ବୋଲି କହିଦେଲା। ସେଇଦିନଠୁ ଆସି ଅଛି ଯେ ଯିବା ନାଁ ଧରୁନି। ଗାଁ ଲୋକ ପଚାରିଲେ କହୁଛି ମୋର ଏଇ ଗାଁରେ ଏତୁଡ଼ି ଜଳିଥିଲା, ଏଇଠି ଜୁଇ ଜଳିବ। ହେଲା ବାବୁ, ସିଏ ତମ ସହିତ କଥା ନ ହଉ, ମୁଁ ତ ଅଛି ନା।
ମୁଁ ତମ ସେବା କରିବି। ବାବୁ ଆସ ବାବୁ, ମୁଁ ବିଛଣା କରିଦଉଛି, ଶୋଇବ ଆସ। ଏଇଠି ଜଳିଛି ଏନ୍ତୁଡ଼ି ଆମ, ଜଳିବ ଜୁଇ ନିଆଁଟି, ଛୋଟ ମୋର ଗାଁଟି। ଚକ୍ରରାଜା, ଚକ୍ରରାଜା ମୋ କଥା ଟିକେ ଶୁଣ ଚକ୍ରରାଜା। ବାପା। ଚକ୍ରରାଜା, ଭାଇ ମୁଁ କାହାରି କଥା ଶୁଣିବିନି କି ଟଙ୍କାଟାଏ ବି ଦେବିନି। ବାପା ବାପା ବାପା, ରାତି ପାଇଲେ ଆମର ନାଟକ, ତୁମେ ଟଙ୍କା ନଦେଲେ ଆମ ନାଟକଟା ବନ୍ଦ ହେଇଯିବ। କଣ ହେଇଯାଉ? ଚକ୍ରରାଜା, ତମେ ବା 8 ବର୍ଷ ହେଲାଣି ଲେଡିଆଟିଠୁ ପେମେଣ୍ଟ କରି ଆସୁଛ। କରୁଥିଲି। ତ ଏତେ କାଇଁ କରିବନି? 8 ବର୍ଷ ହେଲାଣି ଲେଡି ଆର୍ଟିଷ୍ଟ ମାନେ କୋଉଠି ରହୁଥିଲେ? ଆମ ଘରେ। ଏଥର କୋଉଠି ରହୁଛନ୍ତି? ହୋଟେଲରେ ରହୁଛନ୍ତି ଆଉ। ସେ ହୋଟେଲ ବାଲାକୁ ଯାଇ କହିଦେ ସେ ଲେଡି ଆର୍ଟିଷ୍ଟ ପେମେଣ୍ଟ କରିଦବ, ବୁଝିଲେ? ବାପା ବାପା ମୋ କଥା ଟିକେ ଶୁଣ, ବୁଝୁନ କାହିଁକି? ଆରେ ସେମାନେ ବା ଆମ ଘରେ ରହିବାକୁ ଡରୁଛନ୍ତି। ଡରୁଛନ୍ତି? ମୁଁ ବାଘ ନା ଭାଲୁ? ଶୁଣ, କଣ ଏଇ ଚକରା ପଣ୍ଡା ବିନା ସ୍ୱାର୍ଥରେ କାହାକୁ ଟଙ୍କାଟାଏ ବି ଦିଏ ନାହିଁ। ଚକ୍ରାନ ନମସ୍କାର। ଶୁଣ, ଯଦି ଲେଡି ଆର୍ଟିଷ୍ଟ ମୋ ଘରେ ରହିବେ ତାହେଲେ ମୁଁ ପେମେଣ୍ଟ କରିବି। ଶୁଣ ଚକ୍ରାନ, ଶୁଣିବି? ସିଦ୍ଧାର୍ଥ ମହାପାତ୍ର, IAS ଅଫିସର, ବଡ ହାକିମ। ଏଇ ଟୋକାଟା ଚାକିରି ପାଇଁ ମୁଁ ତୋ ଘର ଆଗରେ କେତେ ଥର ଯାଇଛି, କେତେ ନେଉରା ହେଇଛି। ତ ପିଅନ କହିଲା କଣ ନା, ବାବୁ ପାଖରେ ସମୟ ନାହିଁ। ଆଜି ବି ତୋ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ହେଲେ ମନେ ରଖ, ଏଇ ଗାଁରେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତତେ ତୋ ଜମି ବିକିବାକୁ ଦେବିନି। ଏ ବଗିଆ, ଏବେ କଣ କରିବା? ଏବେ କଣ ଆଉ ହବ? ତୋ ବାପା ଗତ ଥର ଯୋଉ କେଳେଙ୍କାରୀ କରିଛି, ଲେଡି ଆର୍ଟିଷ୍ଟ ନା ତ ଘରେ ରହିବେ ନା ଟଙ୍କା ନ ନେଲେ ଷ୍ଟେଜ ଉପରକୁ ଚଢିବେ। ଯାତ୍ରା ବନ୍ଦ ହେଇଗଲା ଆଉ କଣ, ଚାଲ ଯିବା। ଚାଲ। ଆରେ ତମାନେ କି ନାଟକ କରୁଛ କି ରେ? ଶ୍ୱଶୁର ହେଇଲା ମୋର ବର, କଣ ହେଲା କି? ଶ୍ୱଶୁର ହଇଲା ମୋର ବର? ଛି, ଏମିତି ବାଜ୍ୟ ନାଟକ ସବୁ କରୁଛ? ଆରେ ସୂର୍ୟା ମିଶ୍ରଙ୍କ ନାଟକ କର, ଯାହା ଖର୍ଚ୍ଚ ହବ ମୁଁ ଦେବି। ଟଙ୍କା ଅଭାବରୁ ନାଟକ ଆମର ବନ୍ଦ ହେବାକୁ ଯାଉଛି, ଇଏ କହିଲେ ସୂର୍ୟା ମଉସାଙ୍କ ନାଟକ କର, ଯାହା ଖର୍ଚ୍ଚ ହବ ମୁଁ ଦେବି। ବଗିଆ ଚାଲ। କଣ ଇଏ ବାବୁ, ଏଇନା ଆମକୁ 30,000 ଟଙ୍କା ଦିଅ, ଆମ ନାଟକଟା ହେଇଯାଉ। ଆମେ କଥା ଦଉଛୁ ବାବୁ, ଏଇ ନାଟକ ପରେ ପରେ ରଜ ବେଳକୁ ଆମେ ସୂର୍ୟା ପଣ୍ଡିତଙ୍କ ନାଟକ ନିଶ୍ଚୟ କରିବୁ। ହଁ, ଆମେ ନିଶ୍ଚୟ କରିବୁ। କଣ ଅସୁବିଧାରେ ପଡି ମୋ କଥା ମାନିବାକୁ ବାଧ୍ୟ ହଉନ ତ? ନାଇଁ ବାବୁ, ଆମେ ଗାଁ ଟୋକା, ଯାହା ଥରେ କଥା ଦେଇଛୁ ସେୟା ହିଁ କରିବୁ। ଠିକ ଅଛି, ମୁଁ ତୁମକୁ 30,000 ଟଙ୍କା ଦେବି। ଆଜ୍ଞା, ହେଲେ ମୋର 2ଟି ସର୍ତ୍ତ ତୁମେ ମାନିବାକୁ ପଡିବ। ସର୍ତ୍ତ? ହଁ, ପ୍ରଥମ ସର୍ତ୍ତ ହେଲା ଏଇ ନାଟକ ପରେ ପରେ ମାସକ ଭିତରେ ସୂର୍ୟା ମିଶ୍ରଙ୍କର ଗୋଟିଏ ନାଟକ ତମେ କରିବ। ଆଉ ଦ୍ୱିତୀୟ ସର୍ତ୍ତ ହେଲା ତୁମର ଏଇ ନାଟକଟିକୁ ସୂର୍ୟା ମିଶ୍ର ହିଁ ଉଦ୍ଘାଟନ କରିବେ। କଣ ହେଲା? ସୂର୍ୟା ପଣ୍ଡିତ ତ ଏମିତି ଆମ ନାଟକକୁ ଭଲ ପାଆନ୍ତିନି, ସିଏ ଜମା ରାଜି ହେବେନି ଉଦ୍ଘାଟନ କରିବା ପାଇଁ। ଦେଖ ବାବୁ, ତାଙ୍କୁ ରାଜି କରାଇବା ଦାୟିତ୍ୱ ତୁମର, ଆଉ 30,000 ଟଙ୍କା ଦେବା ଦାୟିତ୍ୱ ମୋର। ହେଲା? ବାବୁ ବାବୁ ବଗିଆ, ଏବେ ପୁଣି କଣ କରିବା? କଣ ଆଉ ହବ? ନାଟକ କରି ତ ପାପ କରିଛୁ ନା, ଏଇନେ 1000 ଲୋକଙ୍କୁ ଗୋଡ଼ ଧରିବାକୁ ପଡିବ। ଚାଲ ଯିବା, ସେ ସୂର୍ୟା ପଣ୍ଡିତ ଘରକୁ ଯିବା। ଚାଲ। ମୁଁ ସେ ସୂର୍ୟା ପଣ୍ଡିତ ପାଖକୁ ଯାଇପାରିବିନି। କାହିଁ? ଆରେ ସେ ବୁଢ଼ାଟା ମୁଁ ଟିକେ ମାଲ ପିଏ ବୋଲି ସେ ମୋ ଉପରେ ବହୁତ ଚିଡ଼ଚିଡ଼ି ହୁଏ। ତୁ ଗୋଟେ କାମ କର, ତୁ ସୂର୍ୟା ମଉସାଙ୍କ ଘରକୁ ଯା, ମୁଁ ଯାଉଛି ଲେଡି ଆର୍ଟିଷ୍ଟ ମାନଙ୍କୁ ଖାଇବାକୁ ଦେବି। ନାଇଁ ଶୁଣ ଇଏ ମଦ ପିଉଛି କାହିଁକି? ଲୋକଙ୍କର ଘୃଣାର ପାତ୍ର ହଉଛି କାହିଁକି?